ବଦଳା। ପାହାଡ଼ ଗୋଟିଏ ଦିଗରେ ବିସ୍ତୃତ ଜଙ୍ଗଲ ଥିଲା। ଏହି ଜଙ୍ଗଲ ଥିଲା ପ୍ରାଣୀମାନଙ୍କର ସୁନ୍ଦର ଘର। ବାଘ, ହାତୀ, ନେଆ, ମୁଣ୍ଡିଆ, ପକ୍ଷୀ, ବୋଆ ସାପ ସମସ୍ତେ ସେଠି ଶାନ୍ତିରେ ବସୁଥିଲେ। କିନ୍ତୁ ଗାଁର କିଛି ଲୋକ ଲୋଭୀ ହୋଇଗଲେ। ସେମାନେ ଜଙ୍ଗଲର ମହଙ୍ଗା ଗଛକୁ କାଟି ଲକଡ଼ି ବିକ୍ରି କରୁଥିଲେ। ପ୍ରାଣୀମାନେ ଯେଉଁଠି ବସୁଥିଲେ, ସେଠି ବଡ଼ ମେସିନ୍ ଆଣି ମାଟି କଟିବା ଆରମ୍ଭ କଲେ। ଏହା ଦେଖି ପ୍ରାଣୀମାନେ ବିଚଳିତ ହେଲେ। ସମସ୍ତେ ଜନ୍ତୁ ଗୁହାରେ ଏକ ସଭା ହେଲା। ବାଘ କହିଲା, ଏହି ଲୋକମାନେ ଆମ ଘରକୁ ଧ୍ୱଂସ କରୁଛନ୍ତି। ସେମାନେ ଆମ ଶାନ୍ତିକୁ ହରାଇଦେଲେ। ହାତୀ ଗମ୍ଭୀର ସ୍ୱରରେ କହିଲା, ବଦଳା ଅନିବାର୍ଯ୍ୟ, କିନ୍ତୁ ରକ୍ତପାତ ନୁହେଁ। ଆମେ ତାଙ୍କୁ ବୁଝେଇବା ଉଚିତ। ଜଙ୍ଗଲ ଶୂନ୍ୟ ହେଲେ, ତାଙ୍କର ଜୀବନ ମଧ୍ୟ ଶୂନ୍ୟ ହେଉଛି। ଯୋଜନା ହେଲା, ଏକ ରାତିରେ ସମସ୍ତ ପ୍ରାଣୀ ଗାଁକୁ ଯିବେ। ସେ ରାତିରେ, ଜଙ୍ଗଲର ସମସ୍ତ ପ୍ରାଣୀ ଗାଁକୁ ଆସିଲେ। ହାତୀ ଜମି ଉଲଟେଇ ଦେଲେ। ବାଘ ଝିଅ କୁଆଁ ଜନ୍ତୁ ଆବାଜ କରିଲେ। ସାପ ଘର ଭିତରେ ପଶିଗଲେ। ଓ ଉଲ୍ଲୁ ପକ୍ଷୀ ଆକାଶରେ ଭୟଙ୍କର ଚିତ୍କାର ଦେଲେ। ଗାଁ ଲୋକମାନେ ଭୟରେ ଉଠିଗଲେ। ସେମାନେ ବୁଝିଗଲେ, ଏ ହେଉଛି ଜଙ୍ଗଲର ପ୍ରତିଶୋଧ। ସେମାନେ ଦୌଡ଼ିଗଲେ ଜଙ୍ଗଲ ପାଖକୁ ଓ ମାଗିଲେ କ୍ଷମା। ଆମେ ଆଉ ତୁମ ଘର ନଷ୍ଟ କରିବୁ ନାହିଁ। ଆମେ ଚାଷ ଜମି ଅନ୍ୟଠି କରିବୁ। ପ୍ରାଣୀମାନେ ମନେ କଲେ, ସଠିକ ଶିକ୍ଷା ମିଳିଛି। ସେମାନେ ଗାଁରେ ଶାନ୍ତି ଫେରାଇଦେଲେ। ଶିକ୍ଷା। ପ୍ରକୃତି ଓ ପ୍ରାଣୀ ଯେଉଁଠି ଅସୁବିଧା ପାଉଛନ୍ତି, ମଣିଷ ମଧ୍ୟ ଶାନ୍ତିରେ ବଞ୍ଚିପାରେନି। ପ୍ରତ୍ୟେକ ଜୀବର ଅଧିକାର ରହିଛି ପୃଥିବୀରେ।